ତ ଆଜି ଜାଗର ଦୀପକ ସାରଙ୍କ ଘରେ କ'ଣ ପାଇଁ ଗଲ? ମାଲିକ, ଜୟ ଜଗନ୍ନାଥ। ଆଜି ପ୍ରଥମେ ପଳାଇ ଆସିଥିଲୁ ଗାଁ ଶିବ ମନ୍ଦିରକୁ। ସେଠି ନମସ୍କାର ହେଇକି, ଟିକେ ମନସ୍କାମନା ଜଣେଇ ଦେଇକି ଆମେ ବାହାରି ପଡ଼ିଲୁ। ଆଉ ସତରେ ଶିବ ମନ୍ଦିର ବହୁତ ସୁନ୍ଦର ଭାବରେ ସଜା ହେଇଥିଲା। ତାପରେ ଏଠି ଆମେ ତିନି ଜଣଙ୍କ ଷ୍ଟାଇଲ୍ ଟିକେ ମାରି ଦେଇକି ତାପରେ ଚାଲିଲୁ। ଟିକେ ୱେଟ୍ କରନ୍ତୁ। ତ ବାଟ ସାରା ଆମେ କେତେ ମସ୍ତି କରିକି ଆମେ ପହଞ୍ଚିଗଲୁ ଦୀପକ ସାରଙ୍କ ଘରକୁ। ଆରେ ନାଇଁ ନାଇଁ ନାଇଁ, ତତେ କଣ ସେ ଡାକିବେ ନା କ'ଣ? ନା ନା, ସିଏ କୋଉଠି ଆଉ ଆମେ କୋଉଠି? ବାସ୍, ଘରେ ଦେଖି ଆମେ ପଳେଇ ଆସିଲୁ। ତାପରେ ଟିକେ ଗାଁର ମସ୍ତି ଟିକେ ଦେଖିଲୁ ଆଉ ଅନୁଭବ କରିକି ଆମେ ପହଞ୍ଚିଗଲୁ ଆମେ ଯୋଉଠି ଯିବା କଥା। ତ ସତରେ ଏଠି କେତେ ସୁନ୍ଦର ଭାବେ ସଜା ହେଇଥିଲା। ତାର ମାହୋଲ ଅଲଗା ପ୍ରକାର ଥିଲା ଆଉ ସୁନ୍ଦର ଭାବରେ ମନ୍ଦିରକୁ ବି ସଜାଇଥିଲା। ତା ଭିତରେ ଏତେ ଭିଡ଼ ଥିଲା ଯେ ଆଉ ଠାକୁରଙ୍କୁ କ୍ୟାପଚର୍ କରିବାକୁ ଆଉ ଟାଇମ୍ ହିଁ ମିଳିଲାନି। ତାପରେ ଆମେ ସବୁ ଠାକୁର ଟିକେ ଟିକେ ଦର୍ଶନ କରିକି ଆଉ ଟିକେ ମନସ୍କାମନା ମାଗି ଦେଇକି, ଆମେ ଫୁଲ ଚକ୍ରି ଦୁଇଟା କିଣି ଦେଇକି ଆମେ ବାହାରି ଆସିଲୁ ବାହାରକୁ। ତ ବାଟ ସାରା ଆହୁରି ଟିକେ ମସ୍ତି କରି କରି ଆମେ ଲାଷ୍ଟ। ତାପରେ ଏଇଠି ଦେଖନ୍ତୁ, ସିଏ ତା ଫୁଲ ଚକ୍ରି ଦେଖାଉଛି, ମୋ ଟିକେ ଭାଙ୍ଗି ଯାଇଥିଲା ବୋଲି ତ ମୋତେ ଚିଡ଼ଉଛି। ତାପରେ ଏଠି ହେଉଛି ମା ତାରିଣୀ। ସତରେ ମାଙ୍କ ପୁରା ଦର୍ଶନ ପୁରା ଅଲଗା ପ୍ରକାର ଥିଲା। ତାପରେ ଏଠି ଆମେ ଶନି ଠାକୁର ଦର୍ଶନ କରିକି ମୁଁ ଭିଡ଼ିଓଟା ଏଣ୍ଡ କଲି। ନା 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 ନା, ଭିଡ଼ିଓଟାକୁ ଏଇଠି ସରିଛି। ପାର୍ଟ 2 ବି ଜଲ୍ଦି ଆସିବ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।